ପ୍ରଦୂଷଣ ଯଦି ତାକୁ ଭାଗ କରିବା, ପ୍ରଦୂଷଣ ତିନୋଟି ଚାରୋଟି ଭାଗରେ ପ୍ରଦୂଷଣ ହୁଏ। ଗୋଟେ ହେଲା ଏୟାର ପଲ୍ୟୁସନ୍, ଗୋଟେ ହେଲା ୱାଟର ପଲ୍ୟୁସନ୍, ଗୋଟେ ହେଲା ନଏଜ୍ ପଲ୍ୟୁସନ୍। ଏ ତିନିଟା ହେଲା ପ୍ରମୁଖ ପଲ୍ୟୁସନ୍। ଯଦିଓ ଅନ୍ୟ ବିଭିନ୍ନ ପ୍ରକାର ଆହୁରି ପଲ୍ୟୁସନ୍ ରହିଛି, ଏ ତିନିଟାକ ପଲ୍ୟୁସନ୍ ରାଉରକେଲାରେ ବର୍ତ୍ତମାନ ସୁଦ୍ଧା ବି ରହିଛି, ଯାହାଫଳରେ କି ରାଉରକେଲାରେ ଯେଉଁ ତାପମାତ୍ରା ହଠାତ୍ ବଢ଼ିଯାଉଛି, ହଠାତ୍ କମିଯାଉଛି, ଲୋକମାନଙ୍କୁ ନିଶ୍ୱାସ ନେବାର ଅସୁବିଧା ହେଉଛି, ଯେଉଁ ଆଖି ପଡ଼ୁଥିଲା ବୋଲି ଆପଣ କହୁଛନ୍ତି। ଏହାର ମୂଳ କାରଣ ହେଉଛି ଯେହେତୁ ଏଠି ଅନେକ ଇଣ୍ଡଷ୍ଟ୍ରି ରହିଛି, ଅନେକ ଖଣି ରହିଛି, ତା'ର ପଲ୍ୟୁସନ୍ କଣ୍ଟ୍ରୋଲ ରହୁଛି କି ନାହିଁ, ଯେଉଁ ESP ଚାଲୁଛି କି ନାହିଁ, ତାକୁ ଦେଖିବାର ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ଅବହେଳା କରୁଛନ୍ତି। ସେମିତି ଯେଉଁ କଥା ମୁଁ କହୁଥିଲି ୱାଟର ପଲ୍ୟୁସନ୍, ଏଠି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏମାନେ ବି ତାଙ୍କର ଯେଉଁ ମାନେ କାରଖାନା ଯେଉଁ ପାଣି ବ୍ୟବହାର ହେଉଛି କି ମ୍ୟୁନିସିପାଲିଟିରେ ଯେଉଁ ପାଣି ବ୍ୟବହାର ହେଉଛି ତାକୁ ସିଧାସଳଖ ନଦୀକି ଛାଡ଼ୁଛନ୍ତି, ଯାହାଫଳରେ ଗୋଟେ ୱାଟର ପଲ୍ୟୁସନ୍ ବି ବଢ଼ୁଛି। ସେମିତି ସାଉଣ୍ଡ ପଲ୍ୟୁସନ୍, ଯେଉଁ ସାଉଣ୍ଡ ପଲ୍ୟୁସନ୍ ଦେଖିବାର ଦାୟିତ୍ୱ କାହାର ଅଛି? ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରେ ଦେଖିବାର ଅଛି, ପୋଲିସରେ ବି ଦେଖିବାର ଅଛି, ଯେଉଁ ଗାଡ଼ି ଘୋଡ଼ା ଚାଲୁଛି, ବାହାଘର ବା ବ୍ରତ ଘରେ ଯେଉଁ ସାଉଣ୍ଡ ବାଛୁଛି ସେଗୁଡ଼ା ଦେଉଛି। ଏମାନେ ପ୍ରତ୍ୟେକ ସଂସ୍ଥା ବ୍ୟବସ୍ଥା ଏଠି ଅବହେଳା କରୁଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଏଥିରେ ମାନେ କ'ଣ ଭୁକ୍ତଭୋଗୀ ହେଉଛନ୍ତି। ଯେମିତି ଗୋଟେ ସମୟରେ ଆମେ ଭାବୁଥିଲେ ଯେ ଲୋକ ରାଉରକେଲାରେ ମେଡ଼ିକାଲ ଫାସିଲିଟି ନାହିଁ, ରାଉରକେଲା ଛାଡ଼ି ପଳେଇବେ, ବର୍ତ୍ତମାନ ରାଉରକେଲାରେ ପଲ୍ୟୁସନ୍ ବଢ଼ିଗଲେ ଲୋକ ରାଉରକେଲା ଛାଡ଼ିବା ଆରମ୍ଭ କଲେଣି, ଯେଉଁଟାକି ମାନେ ଗୋଟେ ପରିତାପର ବିଷୟ। ତେଣୁ ଯେପର୍ଯ୍ୟନ୍ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ହେଉ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯଦି ତତ୍ପର ନ ହେବେ ରାଉରକେଲା ପାଇଁ ଆହୁରି ବିପଦ ଘନେଇବ।